ରାୟଗଡ଼ା ଜିଲ୍ଲାର ଅବସ୍ଥା ବହୁତ ଖରାପ, କାରଣ ଏପରି ପେସେଣ୍ଟ ବହୁତ ଅଛନ୍ତି ରାୟଗଡ଼ା ଜିଲ୍ଲାରେ, ଆଉ ବହୁତ ହଇରାଣ ହେଉଛନ୍ତି। ସେଠାରେ କୌଣସି ପ୍ରକାର ସିକିଲ୍ ସେଲ୍, ଖାସ୍ ସିକିଲ୍ ସେଲ୍ ଏନିମିଆ ପେସେଣ୍ଟମାନଙ୍କ ପାଇଁ କୌଣସି ପ୍ରକାର ଖାସ୍ ଟ୍ରିଟମେଣ୍ଟ ନାହିଁ। ସମସ୍ତେ ଶପଥ ନେବା ଏବଂ ଏକ ସିକିଲ୍ ସେଲ୍ ରୋଗମୁକ୍ତ ଓଡ଼ିଶା ଗଠନ କରିବା। ମୋତେ ଯେମିତି ମୋ ବାପା ମାଆ ଚିକିତ୍ସା କରାଉଛନ୍ତି, ସମସ୍ତେ ତାଙ୍କ ପିଲା ଛୁଆଙ୍କୁ ଚିକିତ୍ସା କରନ୍ତୁ। ଏଇ ରୋଗ ପାଇଁ ସରକାରରୁ ମାଗଣା ମିଳୁଛି, ତମେ ଯାଅ ଚିକିତ୍ସା କରିବ। ହାତରେ ହାତ ମିଶାଇବା ଆଉ ସିକିଲ୍ ସେଲ୍କୁ ସମୂଳେ ଧ୍ୱଂସ କରିବା।